ରାତି ସାରା ଛେଇଁ ନିଦକୁ ହଜେଇ ଲେଖିଛି ମୁଁ ତୁମ ପାଇଁ ପ୍ରଥମ ପ୍ରେମର ପ୍ରଥମ ଚିଠିକୁ ପଢ଼ିବ ମନ ଲଗେଇ। ତମେ ଯଦି ମୋତେ ଭଲ ନ ପାଉଛ କିଛି ଅସୁବିଧା ନାହିଁ, ହେଲେ ପ୍ରିୟା ସେ ଚିଠି ମୋତେ ଫେରେଇ ଦେବ। ଭଲ ନ ଲାଗିଲେ ଚିରି ଫିଙ୍ଗି ଦେବ ନାହିଁ। କେତେ ରାତି ପ୍ରିୟା ଅନିଦ୍ରା ହେଇଛି ସେ ଚିଠି ଲେଖିବା ପାଇଁ। କେତେ ପୃଷ୍ଠା ଚିରି ମୁଁ ଫିଙ୍ଗିଛି ଭୁଲ ଟିକେ ହେଲା ପାଇଁ। କେତେ ରାତି ପ୍ରିୟା ଅନିଦ୍ରା ହେଇଛି ସେ ଚିଠି ଲେଖିବା ପାଇଁ। କେତେ ପୃଷ୍ଠା ଚିରି ମୁଁ ଫିଙ୍ଗିଛି ଭୁଲ ଟିକେ ହେଲା ପାଇଁ। ତମେ ସେ ଚିଠିର ଉତ୍ତର ନ ଦେଲେ ନାହିଁ, ହେଲେ ପ୍ରିୟା ଭଲ ନ ଲାଗିଲେ ଚିରି ଫିଙ୍ଗି ଦେବ ନାହିଁ। ଆଜି ମୁଁ କହିବି କାଲି ମୁଁ କହିବି କହି ଦିନ ଗଲା। ଯଦି ବି କହିବି କ'ଣ କହିବି ଭାବି ସରିଗଲା। ଚିଠିର ସାହାରା ନେଲି ପ୍ରିୟା ଭାବି ସହଜରେ ଦେବି କହି। ମୁଁ ତୁମକୁରେ ଅଟକିଲା ଲେଖା ଆଗେ ହିଁ ବଢ଼ିଲା ନାହିଁ। ହେଲେ ପ୍ରିୟା ମୋ ହୃଦୟର କଥା ନ ବୁଝିଲେ ତମେ ନାହିଁ। ଚିଠି ଭଲ ନ ଲାଗିଲେ ଚିରି ଫିଙ୍ଗି ଦେବ ନାହିଁ।